ଆମର ଏ ଓଡ଼ିଶା ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ ସେତିକି ଡରାବନି ମଧ୍ୟ। ଓଡ଼ିଶାର ଏମିତି କିଛି ଜାଗା ଅଛି ଯେଉଁଠିକି ଲୋକମାନେ ରାତିରେ ଯିବା ତ ଦୂର କଥା, ଦିନରେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତନ୍ମଧ୍ୟରୁ ମୁଁ ଆଜି ଆପଣଙ୍କୁ ଓଡ଼ିଶାର ଏହିଭଳି 5ଟି ଡରାବନି ଜାଗା ବିଷୟରେ କହିବି, ଯାହା ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଆଉ ହଁ, ଆପଣ ଯଦି ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏହିପରି ରୋଚକ ଭିଡ଼ିଓ ଆପଣମାନଙ୍କୁ ଦେଇଥାଉ। ପ୍ରଥମ, ମଙ୍ଗଳଯୋଡ଼ି ଖୋର୍ଦ୍ଧା। ଲୋକମାନଙ୍କ କହିବା ଅନୁସାରେ ଏହି ଜାଗାଟି ଓଡ଼ିଶାର ସବୁଠୁ ଭୟଙ୍କର ଜାଗା ରୂପେ ପରିଗଣିତ। ଏହି ଗଛରେ ଗୋଟିଏ ଝିଅର ଆତ୍ମା ରହିଛି, ଯିଏକି 21 ଜଣ ଲୋକଙ୍କୁ ମାରି ସାରିଲାଣି। ଆଉ ରାତି ବେଳେ ଏଠାରେ ବହୁତ ଭୟଙ୍କର ଚିତ୍କାର ମଧ୍ୟ ଶୁଣାଯାଏ, ଯାହା ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ତେଣୁ ଯେଉଁ ଲୋକମାନେ ଏଠାକୁ ଆସନ୍ତି ସୂର୍ଯ୍ୟୋଦୟ ପରେ ହିଁ ଆସିଥାନ୍ତି। 2 ନମ୍ବର, ଯତନନଗର ପ୍ୟାଲେସ୍ ଢେଙ୍କାନାଳ। ଏହି 100 କୋଠରୀ ବିଶିଷ୍ଟ ଭବନଟି ରାଜା ନରସିଂହ ପ୍ରତାପ ଦେବ ବନେଇଥିଲେ ଓ ସେ ଏହି କୋଠରୀମାନଙ୍କରେ ତାଙ୍କର କାର୍ଯ୍ୟରତ ଶ୍ରମିକମାନଙ୍କୁ ନିର୍ଯାତନା ମଧ୍ୟ ଦେଉଥିଲେ। ଏହି କୋଠରୀର ମରାମତି କାର୍ଯ୍ୟ ସମୟରେ କିଛି ଶ୍ରମିକମାନଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଆଉ ଲୋକମାନଙ୍କ କହିବା ଅନୁସାରେ ସେମାନଙ୍କ ଆତ୍ମା ମଧ୍ୟ ସେହି କୋଠରୀମାନଙ୍କ ମଧ୍ୟରେ ଘୂରି ବୁଲୁଥିବାର କୁହାଯାଏ। ନମ୍ବର 3, ଷ୍ଟେଟ୍ ହାଇୱେ ଭୁବନେଶ୍ୱର। ଷ୍ଟେଟ୍ ହାଇୱେ ଭୁବନେଶ୍ୱର ହେଉଛି ଓଡ଼ିଶାର ଭୂତ ଜାଗାମାନଙ୍କ ମଧ୍ୟରୁ ଗୋଟିଏ। ଲୋକଙ୍କ କହିବା ଅନୁସାରେ ମଧ୍ୟରାତ୍ରିରେ ଏହି ହାଇୱେରେ ଗୋଟିଏ ସ୍ତ୍ରୀ ଲୋକ ଠିଆ ହୋଇଥିବାର ଦେଖିବାକୁ ମିଳିଥାଏ, ଯିଏକି ବାଟ ଦେଇ ଯାଉଥିବା ଲୋକମାନଙ୍କୁ ଲିଫ୍ଟ ମଧ୍ୟ ମାଗିଥାଏ ଓ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହୋଇଯାଏ। ବହୁତ ପଥଚାରୀମାନେ ମଧ୍ୟ ବହୁତ ପ୍ରକାର ଅଦ୍ଭୁତ ଶବ୍ଦ ଏହିଠାରେ ଶୁଣାଯାଏ ବୋଲି ପ୍ରକାଶ କରିଛନ୍ତି। 4 ନମ୍ବର, ଚାନ୍ଦପୁର ଭିଲେଜ ନୟାଗଡ଼। ଏହି କାହାଣୀଟି ଏହି ଗାଁର ଶିବୁ ଆଉ ଝିଲ୍ଲୀଙ୍କ ଉପରେ। ସେମାନେ ଏକଦା ଗୋଟିଏ ଆତ୍ମା ସହିତ ଆକ୍ରମଣ ହୋଇଥିଲେ। ତଦନ୍ତ ପରେ ଯାହା ଜଣାପଡ଼ିଲା କି ଏହି ଗଛରେ ଗୋଟିଏ ଅଦ୍ଭୁତ ଶକ୍ତି ରହିଛି। ତ ଶିବୁ ସେ ଗଛଟିକୁ ହାଣିବା ପାଇଁ ନିଷ୍ପତ୍ତି ନେଲା, କିନ୍ତୁ ସେ ଗଛଟିକୁ ହାଣିବା ସମୟରେ ସେହି ଶକ୍ତି ଦ୍ୱାରା ତାର ପ୍ରାଣହାନି ହେଲା। ଏବେ ବି ଲୋକମାନେ ସେହି ଗଛ ପାଖକୁ ଯିବାକୁ ଭୟ କରୁଛନ୍ତି। 5 ନମ୍ବର, ରାୟ ହଣ୍ଟେଡ୍ ହାଉସ୍। ଏହା ଭୁବନେଶ୍ୱର ଅବସ୍ଥିତ ଗୋଟିଏ ଘର, ଯାହାକି ଲୋକମାନଙ୍କ କହିବା ଅନୁସାରେ ଯେଉଁ ଛାତ୍ରମାନେ ଏଠାରେ ରହିବାକୁ ଆସିଥାନ୍ତି ସେମାନେ କିଛି ଦିନ ପରେ ଏହିଠାରେ ଆତ୍ମହତ୍ୟା କରିଦିଅନ୍ତି। ସେମାନେ ଜୀବିତ ଥିବା ଅବସ୍ଥାରେ ସେମାନେ କୁହନ୍ତି କି ସେମାନେ ଏଠି ଏକା ନାହାନ୍ତି, ସେଠାରେ ଆହୁରି ଅନେକ ଛାତ୍ର ମଧ୍ୟ ଅଛନ୍ତି। ଏହା କହିସାରିବା କିଛି ଦିନ ପରେ ହିଁ ତାଙ୍କର ମୃତ୍ୟୁ ହୋଇଥାଏ। ତ ଫ୍ରେଣ୍ଡସ୍,